ଲାଇଫ୍ ମୁଁ ଅନନ୍ତ ସାହୁ ରାୟଗଡ଼ା କଲେଜରେ ପଢ଼ୁଛି ପ୍ଲସ୍ ଟୁ ସାଇନ୍ସ। ତ ଆଜିଠୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବ୍ଲଗ୍ସ ମୁଁ ସବୁଦିନ କ୍ରିଏଟ୍ କରୁଛି। ତ ମୁଁ ଚାହୁଁଛି ଯେ ଏବେଠୁ ବ୍ଲଗ୍ କ୍ରିଏଟ୍ କରିକି ଅପଲୋଡ଼୍ କରିବା ପାଇଁ ୟୁଟ୍ୟୁବ୍ରେ। ତ ଆପଣମାନେ ଯଦି ମୋର ବ୍ଲଗ୍ସ ଭଲ ଲାଗିବ ତ ଲାଇକ୍ ସବସ୍କ୍ରାଇବ୍ ସେୟାର କରନ୍ତୁ। ଥ୍ୟାଙ୍କ ୟୁ। ଆଜିଠୁ ମୁଁ ବ୍ଲଗ୍ କ୍ରିଏଟ୍ କରି ୟୁଟ୍ୟୁବ୍ରେ ଅପଲୋଡ଼୍ କରିବି, ଆପଣମାନେ ସମସ୍ତେ ଦେଖନ୍ତୁ। ୟେସ୍ ହ୍ୟାଲୋ ଗାଇସ୍, ଆଜି ଆମର କଲେଜରେ ଏକ୍ଜାମ୍ ଥିଲା କେମିଷ୍ଟ୍ରି ପ୍ରାକ୍ଟିକାଲ। 30 marks ଥିଲା, ବଟ୍ ଯେମିତି ଆମେ 30 marks ମାର୍କ ଥିଲା ବଟ୍ ଯେମିତି ଆମେ ଭାବୁଥିଲୁ ସେମିତି ଏକ୍ଜାମ୍ ହେଇନାହିଁ। ତ ଥୋଡ଼ା ଥୋଡ଼ା ଆଚ୍ଛା ହୁଏ, 3 ବାଜିଲା ଟାଇମ୍ରେ ଭାବ ଆଉ ନିଅ ହେଲା। ତ ଆପଣମାନେ ତ ଆମର ଏବେ ଏକ୍ଜାମ୍ ସରିଗଲା, ଆଉ ଆମେ ଆସିଥିଲୁ ମାର୍କ ୟାକ ଟିକେ ଟିକେ ଟେନସନ୍ ଲାଗିଯାଉଥିଲା, ଡର ଲାଗିଯାଉଥିଲା ବୋର୍ଡ଼ ଏକ୍ଜାମ୍। ତ ଭାବୁଥିଲୁ ବୋର୍ଡ଼ ଏକ୍ଜାମ୍ରେ କେମିତି ପ୍ରେସର୍ ଆମକୁ ହେଉଥିଲା, ତ ସେ ପ୍ରେସର୍ ଯେଉଁଟା ହେଉଥିଲା ତାକୁ କମାଇବା ପାଇଁ ଏବେ ଟିକେ କଥା ହେଲୁ ଆମେ ଦୁଇ ଜଣ। ଏବେ ଫିର୍ ଏବେ ଟିକେ ହାଲକା ଲାଗୁଛି, ଫିଲ୍ ତ ଟେନସନ୍ କିଛି ନାହିଁ, କିଛି ନାହିଁ, ପଢ଼ବାଟା ଖାଲି ରହିଲା ପଢ଼ିଲେ ପୁରା ଝାଗାସ। ଏ ଚ୍ୟାନେଲ୍ରେ ନେଇକି ତୁମମାନଙ୍କୁ ଏମିତି ଭିଡ଼ିଓ ଯାକ ମିଳିବ, ଫିଲହାଲ ତୁମର ଏବେ ବୋଲେ 3 months ରହିଲା କି ନାହିଁ ବୋର୍ଡ଼ ଏକ୍ଜାମ୍ ପାଇଁ, ଆମ ଯୋଉଟା ଯୋଉଟା ପ୍ରିପେୟାର ହେବ କି କେମିତି ହେବ, କେମିତି ଡେ ଯାକ ଚାଲିଛି କହିବୁ, ଏକ୍ଜାମ୍ ଏକ୍ଜାମ୍ କେମିତି ହେବ, କେଉଁ ଏକ୍ଜାମ୍ କେତେ ଦିନ, ସବୁ ଆମେ ତୁମକୁ ଏ ଚ୍ୟାନେଲ୍ରେ ସେୟାର କରିବୁ। ସାଇନ୍ସ ପିଲା ଟିକେ କେମିତି ଫିଲ୍ ହେଉଛି ସେଟା ଆମେ ତୁମକୁ ସେୟାର କରିବୁ। ତ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ସେୟାର କରନ୍ତୁ, ଥ୍ୟାଙ୍କ ୟୁ। ଏଇ 3 months ଅଛି, 3 months ଭିତରେ ଆମେ ଯେତେ ପଢ଼ିବୁ, କେମିତି ପଢ଼ିବୁ, କେମିତି ଏକ୍ଜାମ୍ ଦେବୁ, ସବୁ ଆମ ସମାନଙ୍କୁ ସବୁ ଦେଖେଇବୁ, ଦେଖେଇବୁ କେମିତି ଆମମାନଙ୍କର ବୋଲେ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କେମିତି ଚାଲିଥିବ ପ୍ରେସର ଯାକ ହେଲା ବୋର୍ଡ଼ ଏକ୍ଜାମ୍ର ଲୋଡ୍ ନେବାଟା। ହଁ, ଟୁଏଲ୍ଥରେ ଏବେ 12th ବୋର୍ଡ଼ ଏକ୍ଜାମ୍, ମାନେ 10th ତ ଆମେ ଦେଇନୁ, ଆମେ ନେଇକି କରୋନା ବେଶ୍ ପାସ୍ ହେଇକି ବାଟକି ଆସିଲା। ତ ଏବେ ଟିକେ ଏତେ ପ୍ରେସର ହେଉଛି ଟିକେ ଟିକେ ଯେ ପ୍ରେସର ଯେତିକି ହେଉଛି 10th class ଏତେ ହଉ କିଛି ହଉନଥିଲା, ଭାବୁ ବି ନଥିଲୁ ଏକ୍ଜାମ୍ ପାଇଁ, ବଟ୍ ଏତେ ଏବେ ଯେମିତି ଏବେ ଜଣା ପଡ଼ିଲା ଦୁନିଆଦାରୀ ଦେଖି ହେଇଯାଇଛି କହିଲା ପରେ ଆଉ କିସ୍ କହିବ। ସେମିତି ଯେମିତି ଆମେ ପ୍ରେସର୍ରେ ପଢ଼ୁଛୁ, ସମସ୍ତଙ୍କୁ ଯେମିତି ଯେଉଁଟା ଆମକୁ ହେଉଛି ସେଟା ଆମକୁ ତୁମମାନଙ୍କୁ ବିଷୟ ଜଣାଇବାକୁ ଚାହୁଁଛୁ କି ତୁମମାନେ ବି ଗଲତି କର ନାହିଁ, ତୁମକୁ ଯେଉଁଟା ଦିଲସେ ଆଇବନି କି ସେଟା କର ହେଲା। ସାଇନ୍ସ ଆର୍ଟ୍ସ କମର୍ସ ସବୁ ଭଲ ଷ୍ଟ୍ରିମ୍, ଯେଉଁଟା ମସ୍ତିକିନା ଭାବିକିନା ନେଇ ହେଲା ସେଟା ହେଉଛି ତୁମମାନଙ୍କୁ ସେଟା ନେଇ। ତ ଏ ଚ୍ୟାନେଲ୍ରେ ନେଇକି ବେସିକାଲି ଏମିତି ଭିଡ଼ିଓ ଦେଖା ହେବ ବୋଲେ ଆମେ ଦୁଇ ଜଣଙ୍କର ଦିଲ୍ କି ବାତ୍ ଯେଉଁଟା ବି ଅଛି ସବୁ ସେୟାର କରିବୁ, ଡେ କେମିତି ଯାଉଛି, କେମିତି ପ୍ରେସର ଚାଲିଛି, କିଛି ନାହିଁ, କିଛି ଫ୍ୟାନ୍ସି ଏଡିଟିଂ କିଛି କରୁ ନାହିଁ, ତୁମମାନଙ୍କୁ ଖାଲି ଆମ ଦିଲ୍ କି ବାତ୍ ସେୟାର କରୁ। ଯଦି କ'ଣ ପ୍ରୋବ୍ଲେମ୍ ଯାକ ବି ଯଦି ଆସିଛି ବୋଲେ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଯାକ ଆସିବ କି ନାହିଁ, ଷ୍ଟଡି କଲା ଟାଇମ୍ରେ ହେଉ ନାହିଁ, ତାଙ୍କମାନଙ୍କର ସଲ୍ୟୁସନ୍ ବି ଆମେ ଖୋଜିକି ଟ୍ରାଏ କରୁ ଆଉ ତୁମମାନଙ୍କ ସାଙ୍ଗେ ସେଟା ବି ସେୟାର କରୁ। ଆଉ କିଛି ନାହିଁ, ଯଦି ତୁମମାନେ ଯଦି ଏମିତି ଷ୍ଟୁଡେଣ୍ଟ ଉପରେ ଅଛ ବୋଲେ ଆମମାନଙ୍କୁ ଫଲୋ କରିପାର, ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ ଆଉ ଲାଇକ୍ କରିଦିଅ। ଲାଇକ୍ କର କରୁ ନାହିଁ, ଖାଲି ସବସ୍କ୍ରାଇବ୍ କରିଥାଉ, ଖାଲି ଦେଖ ଭିଡ଼ିଓ ଯାକ ନେଇ ଭିଡ଼ିଓ ଦେଖ କେମିତି ଫିଲ୍ ହେଉଛି ସେଟା ଟିକେ ଦେଖ, ଜାଣ ଟିକେ ଗୋଟେ ଷ୍ଟୁଡେଣ୍ଟ ମାମଲା ଆଡ଼େ କେମିତି ରଗଡ଼ୁଛି ସେଟା ଟିକେ ଦେଖ ପୁରା। ଆଉ ଆମମାନଙ୍କ ମାମଲା ଆଡ଼େ ଯଦି ଆମମାନଙ୍କୁ ଯଦି କେତେବେଳେ ଯଦି ଭଲ ଲାଗିଲା ନାହିଁ କିଛି ନାହିଁ ବୋଲେ ଆମମାନେ ସେଟା ପାଇଁ ଭିଡ଼ିଓ ବନେଇବାର କାରଣ ଏଟା ଆଗା ନେଇ କରୁ, ଟିକେ ଚ୍ୟାନେଲ୍ ଖୋଲିବାଟା ପ୍ରୋବ୍ଲେମ୍ ଟିକେ ଘର ଦିଲ୍ କି ବାତ ବି ରହିଯାଉଛି, ଘରର ଟେନସନ୍ ସବୁ ଠିକ କରୁ କ'ଣ ହେଲେ ତ ମସ୍ତ କ'ଣ କହିବି। ସେମିତି ଚ୍ୟାନେଲ୍ କ'ଣ ପାଇଁ ଆମେ ଖୋଲୁଛୁ ସେଟା ଆଗେ କରିଦେବା, ଚ୍ୟାନେଲ୍ କ'ଣ ପାଇଁ, କାହିଁକିନା ଟିକେ ସମସ୍ତେ ଯେମିତି ବୋଲେ କାହାର କାହାର କ'ଣ ଗୋଟେ ସେୟାର କରିବେ, ଯାହାର ପରିସ୍ଥିତି ସିଚୁଏସନ୍ ଦେଇକିନା ତାର କ'ଣ ସିଚୁଏସନ୍ ହେଉଛି ଯେଉଁଟା ସେୟାର କରୁଛନ୍ତି ସମସ୍ତଙ୍କ ବ୍ଲଗ୍ରେ। ତ ଆମେ ବି ଟ୍ରାଏ କରୁଛୁ ସମସ୍ତେ, ଆମେ କ'ଣ କରୁଛୁ, ଆମେ କ'ଣ ହେବୁ ସେଟା ଟିକେ ତୁମମାନଙ୍କୁ ଜଣାଇବା ବ୍ଲଗ୍ ଷ୍ଟାର୍ଟ କରୁଛୁ, ଚ୍ୟାନେଲ୍ ଖୋଲୁଛୁ। ସେଟା ପାଇଁ ଏ ଚ୍ୟାନେଲ୍ ସେଟା ପାଇଁ ଗଲା ଗୋଟେ ପ୍ଲସ୍ ଟୁ ଷ୍ଟୁଡେଣ୍ଟର କେମିତି ରଗଡ଼ୁ ଲାଇଫ୍ ବୋର୍ଡ଼ ଏକ୍ଜାମ୍ରେ, ପ୍ଲସ୍ ଟୁ ସରିଲା ପରେ କେମିତି ଚାଲୁଛି ତାର ଲାଇଫ୍ ସେଟା ବି ଦେଖାଇବ ଆମ। ହଁ, ତ ବହୁତ ତାପରେ ଅଲଗା ଅଛି, ବଟ୍ ଏବେ ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ସିନେମାସ୍ ଖାଲି ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଆଜି ଭିଡ଼ିଓ ପାଇଁ ଏତିକି ବେଶୀ କହିଦେଉଛୁ, ଫାର୍ଷ୍ଟ ଭିଡ଼ିଓ ତ ଆମେ ନେଇକି ବହୁତ ତତ ହେଇଯାଇଛି, ଟିକେ କହିବାଟା ଟିକେ ପ୍ରୋବ୍ଲେମ୍ ହେଇଛି, ତ ମାଫ୍ କରିଦିଅ, କହିଛି ପୁରା ଭଲସେ ଆଇବ, ଟ୍ରାଏ କର ଭଲ କରି ଆଇବ, ଦେଖ ଆପଣ। ଓକେ, ଚାଲ କର, ବାଏ କେରକେରା, ବାଏ।